ଖୁସି ଦିନରେ ମୋ ହାତ କାହିଁକି କାଟିହେଲା ମୁଁ କହୁଛି, ଶୁଣନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ। Hello everyone, Radhe Radhe, welcome back to my mini vlog. ଆଜି ମୋର ଖରାବେଳର ଡ୍ୟୁଟି ଥିଲା ଓଉ କାଟିବା। ତା ବି ଏଇ ପନିସମେଣ୍ଟଟି ମୋ ବୋଉ ମୋତେ ଦେଇଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ମୁଁ ତ କାଟିପାରିବି କି ନାହିଁ? ତ ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି। ମୋ ଅସ୍ତ୍ର ସାହାଯ୍ୟରେ ମୁଁ ଏବେ ଓଉକୁ କାଟିକି ମୋ ବୋଉକୁ ଦେଖେଇଦେବି କି ନାଇଁ, ମୁଁ ବି ଓଉ କାଟିପାରେ। ତ ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଯେହେତୁ ଛାତ ଉପରେ କାଟୁଥିଲି, ଛାତ ଉପରେ ଗୋଟେ ଇଟା ପଡ଼ିଥିଲା ଆଉ ପନିକିରେ ପେଲିଲି ପେଲିଲି ନହେଲାରୁ ତାକୁ ଆଣିକି ଓଉକୁ ଦୁଇ ପାହାର ଖଣ୍ଡେ ଦେଇଦେଇଛି। ଓଉ ପୁରା ସାବାଡ଼, ଆଉ ସାଙ୍ଗେ ସାଙ୍ଗେ ବି ଓଉ ପୁରା ଫାଳ ହେଇଗଲା। ଦେଖନ୍ତୁ, ଓ କ'ଣ କହିବି, ଦେଖିଲେ, ବୁଦ୍ଧି ଥିଲେ ଦିନେ ନା ଦିନେ ଆପଣ ସବୁ କାମରେ ଜୟଯୁକ୍ତ ହେବେ। ତ ମୁଁ ବି ଏଇଠି ଇଟାରେ ଓଉ ଗାଣ୍ଡିକୁ ସେକି ସେକିକା ମୁଁ ବି ବର୍ତ୍ତମାନ ଓଉକୁ ଫାଳ କରିଦେଇଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖେଇବା ସହିତ ମୋ ବୋଉକୁ ବି ଦେଖୁଛି। ଦେଖ, ମୁଁ ଓଉ ଫାଳ କରିଦେଲି। ଯେହେତୁ ଓଉଟା ଟିକେ ମାଡ଼ୁଅ ଥିଲା, ସେ ତ ଗୋଟେ ପାହାରରେ କେବେ ବି ଫାଳ ହେବନି ନା, ସେଥିପାଇଁ ତାକୁ ବାର ବାର ମାଡ଼ ଖାଇବାକୁ ପଡ଼ୁଥିଲା। ତ ଫାଇନାଲି ଓଉ ମୋର ଫାଳ ହେଇଗଲା। ତାପରେ ବହୁତ କଷ୍ଟରେ ମୁଁ କେବଳ ଫାଳ କରିଛି ଚାରିଟା ଓଉ। ଆଉ ଯିଏ ଓଉ କାଟି ଜାଣିଛି କି ଓଉ କିଏ ଫାଳ କରିଛି, ତାକୁ ତ ମାନେ ସିଏ ଜାଣିଥିବେ କି ଓଉ କାଟିବାଟା କେତେ କଷ୍ଟ ଆଉ କେତେ ଡିଫିକଲ୍ଟ କାମ। ମାନେ ଖାଇକି ମୁଁ ଆସିଥିଲି, ଖାଇବା ପିଇବା ସବୁ ମୋର ଝଡ଼ିଗଲା ଏଇ ଚାରିଟା ଓଉ କାଟିବାରେ। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ମୁଁ ଏତକ ଓଉ କାଟିଛି। ଯେହେତୁ କ୍ୟାମେରାମ୍ୟାନ୍ କେହି ନଥିଲେ ମୋର, ତ ମୁଁ ଇଟା ଉପରେ ଫୋନ୍ ଥୋଇ ଦେଇକି ମୁଁ ମୋ କାରସାଦି କରୁଥିଲି। ଆଉ ଦେଖନ୍ତୁ, ମୁଁ ଭଲସେ ଓଉ ଫାଳ କରିଛି କି ନାହିଁ, ଆପଣମାନେ ନିହାତି କମେଣ୍ଟରେ କହିବେ। 1, 2, 3, 4, ଦେଖିଲେ, ଚାରିଟା ଓଉ ମୁଁ ଫାଳ କରିଦେଇଛି। ଟ୍ୟାଲେଣ୍ଟେଡ଼ ମୁଁ। ଏଇଟା କ'ଣ ଓଉର, ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟରେ ନିହାତି ମୋତେ କହିବେ। ମୁଁ ଜାଣିଛି, ବଟ୍ କହିବିନି ମୁଁ। ତାପରେ ଏଇଠୁ ମୁଁ ଓଉକୁ ଚୋପା ଛଡ଼େଇବାକୁ ବସି ପଡ଼ିଲି। ଯେହେତୁ ଓଉଟା ମୋର ଖଟା କରିବାର ଅଛି, ତ ସେଥିପାଇଁ ମୁଁ ଏଇଠି ଓଉକୁ ଚୋପା କରିଦେଲି, ନହେଲେ କଷା ଲାଗିବ। ତ ଏଇଠି ମୁଁ ଭଲସେ କ୍ଲିନ୍ କରି ଚୋପା ଛଡ଼େଇଦେଲି। ଭିତରେ ଯେଉଁ ସାଇଁଟା ଥିଲା, ସେଟାକୁ ବି ଛଡ଼େଇଦେଲି। ସେଇଟା ନ ଛଡ଼େଇଲେ ସେଇଟା ମାନେ କଷା ଲାଗିବ ତ, ମୁଁ ଶୁଣିଥିଲି। ତ ତାକୁ ବି ଏଇଠି ବସିକି ଭଲସେ କ୍ଲିନ୍ କରି ଛଡ଼େଇଦେଲି, ନହେଲେ କଷା ଲାଗିବ। ଆପଣମାନେ ମୋଠୁ ଦେଖିକି ଶିଖିବେ। ଯଦି ବି ଯାହାକୁ କାଟି ନ ଆସିଛି, ଆପଣମାନେ ମୋତେ ହିଁ ଫଲୋ କରିବେ। ତ ଏଇଠି ଫାଇନାଲ୍ ମୁଁ ଏମିତି ସାଇଁକି ଡୁଙ୍ଗି ଡାଙ୍ଗିକି ଭଲସେ ପୁରା ଚୋପା ଛଡ଼େଇ ଦେଇ ଏଇଠି ମୋର କାଟିବାରେ କାମରେ ଲାଗିପଡ଼ିଛି। ମାନେ ଏମିତି ଛୋଟ ଛୋଟ ପିସ୍ କରିବେ, ଯେହେତୁ ଖଟାରେ ପୁରା ଭଲ ଦେଖାଯିବ ଆଉ ଟେଷ୍ଟ ବି ଲାଗିବ। ହୁଁ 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 ଫାଇନାଲି ଆପଣମାନଙ୍କୁ ମୁଁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏମିତି କିଛି ପିସ୍ କରିଥିଲି ମୋ ମୋର ଓଉ କାଟିବାରେ। କି ଖୁସି ମୋର, କ'ଣ କହିବି, ସେତିକି ହସ ଥାଉ। ଏଇନା ଚାରିଟା ଓଉ କାଟିଲା ବେଳକୁ ମୋ ହସ ପୁରା କାନ୍ଦରେ ପରିବର୍ତ୍ତନ ହେଇଯିବ। ସାଙ୍ଗମାନେ, ଏଇଠି ମୋର ସରିଲାଣି। ମାନେ ଗୋଟେ 1:30ରୁ ମୁଁ କାଟିଥିଲି, ଏଇଠି ଆସି 3:30 ଟାଇମ୍ ହେଲାଣି। ଦେଖନ୍ତୁ, ଫାଇନାଲ୍ ଯେହେତୁ ଥଣ୍ଡା ରହିଛି, ନାକରୁ ସିଙ୍ଗାଡ଼ି ଛାପ ଗଳି ପଡ଼ୁଛି। କି ଦୁଃଖ ମୋର! ମୋ ହାତକୁ ଦେଖୁନାହାନ୍ତି, ନଖକୁ ସୁରକ୍ଷା ଦେଉଥିଲି, କିନ୍ତୁ ନଖରେ ଏଠି ପୁରା ବ୍ୟାଣ୍ଡ ବାଜି ଦେଇଛି। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି। ତାପରେ ଓଉକୁ ଏଠୁ ଧୋଇ ଧୁଆକି ଦେଇଦେଲି, ଯେହେତୁ ଇଟାରେ ବାଡ଼େଇଥିଲି।